ନମସ୍କାର, ରେଡ଼ିଓ ଓଡ଼ିଶାର ସନ୍ଧ୍ୟା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ସାହୁ। ସମ୍ପୂର୍ଣ୍ଣ ଖବର ଶୁଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଶୁଣିନେବା ଆଜିର ମୁଖ୍ୟ ଖବର। ବେଦାନ୍ତକୁ ଜଗନ୍ନାଥଙ୍କ ଜମି ଦେବାକୁ ରାଜସ୍ୱ ମନ୍ତ୍ରୀ ଯୋଜନା କରୁଛନ୍ତି ବୋଲି ଅଭିଯୋଗ କଲା ବିଜେପି। ମୋତେ ଦଣ୍ଡିତ କରି ଦଳର ଲାଭ ହେଉଥିଲେ ମୁଁ ଖୁସି ହେବି ବୋଲି କହିଲେ ସାଂସଦ ବୈଜୟନ୍ତ ପଣ୍ଡା। ଋଷି ମୃତ୍ୟୁର ସିବିଆଇ ତଦନ୍ତ ଦାବିରେ ନବୀନ ନିବାସରେ ପ୍ରବେଶ କରିବାକୁ ଇତିଶ ପ୍ରଧାନଙ୍କ ଉଦ୍ୟମ। ଭଦ୍ରକରେ ସମ୍ପୂର୍ଣ୍ଣ ଭାବେ ଉଠିଲା କର୍ଫ୍ୟୁ, ଜନଜୀବନ ଆଶ୍ୱସ୍ତ। ଏଥର ସମ୍ପୂର୍ଣ୍ଣ ଖବର। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ନେଇ ବିଜେପି ଆପତ୍ତି ଉଠାଇଛି। ବେଦାନ୍ତକୁ ଜଗନ୍ନାଥ ଜମି ଟେକି ଦେବାକୁ ମହେଶ୍ୱର ମହାନ୍ତି ଚକ୍ରାନ୍ତ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ରାଜସ୍ୱ ମନ୍ତ୍ରୀ ସ୍ୱର୍ଗଦ୍ୱାର ଓ ସିପ୍ ସରୁବାଲି ଜମି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି। ଏହାର ଉତ୍ତରରେ ପ୍ରତିକ୍ରିୟା ରଖିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ଅମର ଶତପଥୀ। ଅମର କହିଛନ୍ତି, ବିଜେପି ଏହାକୁ ନେଇ ଅଯଥା ରାଜନୀତି କରୁଛି। ବେଦାନ୍ତକୁ ଜମି ଦେବାବେଳେ ମହେଶ୍ୱର ରାଜସ୍ୱ ମନ୍ତ୍ରୀ ନଥିଲେ, ବରଂ ବିଜେପି ନେତା ହିଁ ସେତେବେଳେ ରାଜସ୍ୱ ମନ୍ତ୍ରୀ ଥିଲେ ବୋଲି ମୁଖ୍ୟ ସଚେତକ ପାଲଟା ଉତ୍ତରରେ କହିଛନ୍ତି। ବିଜେଡି ସଂସଦୀୟ ଦଳ ମୁଖପାତ୍ର ପଦରୁ ସାଂସଦ ବୈଜୟନ୍ତ ପଣ୍ଡା ହଟିବା ପରେ ରାଜ୍ୟ ରାଜନୀତିରେ ଏକ ପ୍ରକାର ହଇଚଇ ସୃଷ୍ଟି ହୋଇଛି। ବିଭିନ୍ନ ମହଲରୁ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ମୁଖପାତ୍ର ପଦରୁ ହଟାଯିବା ପରେ ଏକ ଶକ୍ତ ଝଟକା ଖାଇଥିବା ବୈଜୟନ୍ତ ଏକ ଜାତୀୟ ନ୍ୟୁଜ୍ ଏଜେନ୍ସିକୁ ନିଜର ପ୍ରତିକ୍ରିୟା ଦେଇଛନ୍ତି। ବୈଜୟନ୍ତ କହିଛନ୍ତି, ମୋତେ ଦଣ୍ଡିତ କରି ପାର୍ଟି ଲାଭାନ୍ୱିତ ହେଉଥିଲେ ମୁଁ ଖୁସି ହେବି। 20 ବର୍ଷ ଧରି ଆଜି ପର୍ଯ୍ୟନ୍ତ ଦଳର ଉନ୍ନତି ପାଇଁ କାମ କରିଛି। କିଏ କିଏ କେଉଁ ପଦରେ ରହିବ, ତାହା ସଭାପତିଙ୍କ ଅଧିକାର। ମୁଁ ଚାହୁଁଛି ପାର୍ଟି ପୁଣି ମଜବୁତ ହେଉ। ବର୍ଷେ 2 ବର୍ଷ ହେଲା ଯାହା ଅସୁବିଧା ହେଉଛି, ସେଥିପାଇଁ ନେତା ପଦକ୍ଷେପ ନିଅନ୍ତୁ ବୋଲି ବୈଜୟନ୍ତ କହିଛନ୍ତି। ଦଳର ମୁଖପାତ୍ର ଭାବେ କଥା ନ କହି ସେ ଅନ୍ୟ କଥା କହିଲେ। ତାଙ୍କ ମତ ମନ୍ତବ୍ୟକୁ ନେଇ ଅନେକ ଚର୍ଚ୍ଚା ହେଲା। ଏଥିପାଇଁ ତାଙ୍କୁ ପଦରୁ ହଟାଗଲା ବୋଲି କହିଛନ୍ତି ମୁଖପାତ୍ର ତଥା ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ସେ ନିଜ କର୍ତ୍ତବ୍ୟରୁ ଦୁଇ ପାଦ ଆଗକୁ ଯାଇ ଦଳ ପ୍ରସଙ୍ଗରେ ଏମିତି ଲେଖୁଥିଲେ ବୋଲି ଶ୍ରୀ ପାତ୍ର କହିଛନ୍ତି। ଇଞ୍ଜିନିୟରିଂ ଛାତ୍ର ରିଷି ମୃତ୍ୟୁର ସିବିଆଇ ତଦନ୍ତ ଦାବି କରିଛି ଛାତ୍ର କଂଗ୍ରେସ। ଆଜି ଏହି ଦାବି ନେଇ ନବୀନ ନିବାସକୁ କିଛି ସମର୍ଥକଙ୍କ ସହ ପ୍ରବେଶ କରିବାକୁ ଉଦ୍ୟମ କରିଛନ୍ତି ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ। ମାତ୍ର ପୋଲିସ ଇତିଶଙ୍କ ସହିତ ସମର୍ଥକଙ୍କୁ ଅଟକ ରଖିଛି। ରିଷି ମୃତ୍ୟୁକୁ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ଦୋଷୀକୁ ଗିରଫ କରି ନ ଯାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ହତ୍ୟାର କାରଣ ସ୍ପଷ୍ଟ ହୋଇପାରିନାହିଁ। ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ଏହି ମାମଲା ବର୍ତ୍ତମାନ ଥମି ଯାଇଛି। ଭଦ୍ରକରେ ଦୀର୍ଘଦିନ ଧରି ବଳବତ୍ତର ଥିବା କର୍ଫ୍ୟୁକୁ ସମ୍ପୂର୍ଣ୍ଣ ଭାବେ ଉଠାଇ ଦିଆଯାଇଛି। ଗତକାଲି ଗୋଟିଏ ରାତି ପାଇଁ ପରୀକ୍ଷାମୂଳକ ଭାବେ କର୍ଫ୍ୟୁ ଉଠାଯାଇଥିଲା। ଏହାପରେ ଆଜି ସମ୍ପୂର୍ଣ୍ଣ ଭାବରେ କର୍ଫ୍ୟୁ ଉଠାଇବା ନେଇ ପ୍ରଶାସନ ନିଷ୍ପତ୍ତି ନେଇଛି ବୋଲି ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ ସୂଚନା ଦେଇଛନ୍ତି। ସୋସିଆଲ ମିଡିଆରେ ଦେବାଦେବୀଙ୍କ ଫଟୋ ପୋଷ୍ଟକୁ ନେଇ ଅଶାନ୍ତ ହୋଇପଡ଼ିଥିବା ଭଦ୍ରକରେ ଗତ ଏପ୍ରିଲ 7 ତାରିଖରୁ ଦୀର୍ଘ 35 ଦିନ ଧରି କର୍ଫ୍ୟୁ ବଳବତ୍ତର ରହିଥିଲା। ଧୀରେ ଧୀରେ ସ୍ୱାଭାବିକ ହୋଇପଡ଼ିଥିବା ଭଦ୍ରକକୁ ନେଇ ପ୍ରଶାସନର ଏହି ନିଷ୍ପତ୍ତିକୁ ଭଦ୍ରକ ବାସିନ୍ଦା ସ୍ୱାଗତ କରିଛନ୍ତି। କର୍ଫ୍ୟୁ ଉଠା ଦିଆଯାଇଥିବା ବେଳେ ମଧ୍ୟ ପୋଲିସ ଭଦ୍ରକ ପ୍ରତି ସତର୍କ ଦୃଷ୍ଟି ରଖିଛି। ତେବେ କର୍ଫ୍ୟୁ ହଟିବା ପରେ ଭଦ୍ରକ ବାସିନ୍ଦା ଆଶ୍ୱସ୍ତ ଲାଭ କରିଛନ୍ତି। କୋରାପୁଟ ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସାନ ଲିଟିପୁର ଗ୍ରାମରେ ବଜ୍ରାଘାତରେ ଜଣେ ନାବାଳକର ମୃତ୍ୟୁ ହୋଇଛି। ଏହା ସହିତ ଦୁଇ ଜଣ ଗୁରୁତର ହୋଇଛନ୍ତି। ତୋଟାରେ ଆମ୍ବ ଗୋଟାଇବା ବେଳେ ବଜ୍ରାଘାତରେ ବାଳକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୁରୀ ବୀରହରେକୃଷ୍ଣପୁର ଟ୍ରେନ୍ ଲାଇନ୍ ନିକଟରୁ ମା ଓ ଝିଅଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ ମା ଓ ଝିଅ ବୀରହରେକୃଷ୍ଣପୁର ନୂଆପାଟଣା ଗ୍ରାମର ହୋଇଥିବା ଜଣାପଡ଼ିଛି। ମା ସବିତା ପ୍ରଧାନ ଓ ଝିଅ ଗାୟତ୍ରୀ ପ୍ରଧାନ ଦୁହେଁ ଟ୍ରେନ୍ ଲାଇନ୍ରେ କଟିଯାଇଥିବା ସନ୍ଦେହ ହୋଇଥିବା ବେଳେ ଏହା ଦୁର୍ଘଟଣା କି ଆତ୍ମହତ୍ୟା ଜଣାପଡ଼ିନାହିଁ। ଜିଆର୍ପି ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ମୁଖ୍ୟ ଖବର। ବେଦାନ୍ତକୁ ଜଗନ୍ନାଥଙ୍କ ଜମି ଦେବାକୁ ରାଜସ୍ୱ ମନ୍ତ୍ରୀ ଯୋଜନା କରୁଛନ୍ତି ବୋଲି ଅଭିଯୋଗ କଲା ବିଜେପି। ମୋତେ ଦଣ୍ଡିତ କରି ଦଳର ଲାଭ ହେଉଥିଲେ ମୁଁ ଖୁସି ହେବି ବୋଲି କହିଲେ ସାଂସଦ ବୈଜୟନ୍ତ ପଣ୍ଡା। ରିଷି ମୃତ୍ୟୁର ସିବିଆଇ ତଦନ୍ତ ଦାବିରେ ନବୀନ ନିବାସରେ ପ୍ରବେଶ କରିବାକୁ ଇତିଶ ପ୍ରଧାନଙ୍କ ଉଦ୍ୟମ। ଭଦ୍ରକରେ ସମ୍ପୂର୍ଣ୍ଣ ଭାବେ ଉଠିଲା କର୍ଫ୍ୟୁ, ଜନଜୀବନ ଆଶ୍ୱସ୍ତ। ସନ୍ଧ୍ୟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ରେଡ଼ିଓ ଓଡ଼ିଶା.କମ୍। ନମସ୍କାର।